କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି ବ୍ଲକ ଦଶିପୁର ଗ୍ରାମର ବିଲ ସାହି, ଟାୱାର ଗଳି ବିଲ ସାହି। କିନ୍ତୁ ଆମେ ବିଲରେ ରହିଛୁ, ବହୁତ ଏଠି ପାଣି ଘେରୁଆରେ ଅଛୁ। ମୁଁ ଏକଲା ନୁହଁ, ଆଉ ଯେଉଁ 4-5 ଘର ଅଛନ୍ତି ସେମାନେ ମଧ୍ୟ ପାଣି ଘେରରେ ରହିଛନ୍ତି, କିନ୍ତୁ ସେମାନଙ୍କର ପକ୍କା ଘର ଅଛି, କିନ୍ତୁ ଆମର ପକ୍କା ଘର ନାହିଁ। ଆମ ଘର ହେଉଛି ଦେଖନ୍ତୁ, ଆଉ ପାଣିକି ଦେଖନ୍ତୁ, ପାଣି ବହୁତ ମାତ୍ରାରେ ହେଇଥିଲା, ଏବେ ଟିକେ କମିଛି। ଏବେ ଟିକେ ପାଣି କମିଛି। ଆଉ ସାପ ମିନିମମ୍ ଆମ ଏଇ ଦୁଆର ମୁହଁରେ, ଏଇ ଦୁଆର ମୁହଁରେ ଆମେ ଜାଲ ଘେରେଇ ଦେଇଛୁ। ଏଇ ଦୁଆର ମୁହଁରୁ ମିନିମମ୍ ସାପ 15 କି 20ଟା କନ୍ତରୁ ଏଇ ଜାଲରେ ସବୁ ନାଖିଥିଲା। ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ରଖିଛି ଉଠେଇକିରି। ପ୍ରଶାସନ ବୁଝିବେନି କିଛି, କହିବେ ନା ଶୁକ୍ଲାରେ ଆସିବେ ସେମାନେ। ଆମେ ପାଣି ଘେରରେ ଅଛୁ, ମଲୁକି ବଞ୍ଚିଲୁ, ଜ୍ୱର ଥଣ୍ଡା ଭଲ ଦେହ ପା ଭଲ ମନ୍ଦ ବୁଝିବାର ନାହିଁ କି ଏଠିକି ଆସିବାର ନାହିଁ। ଆଉ ବହୁତ ସାରା ସାପ ଲାଗିଥିଲା, ମୁଁ ଆଉ ଗୋଟେ ଭିଡ଼ିଓ କରିକି ରଖିଛି ସାପର ଭିଡ଼ିଓ। ଯେହେତୁ ମରିଗଲାଣି, ପଚା ଗନ୍ଧିଲାଣି, ଆମେ ଏଇଠି ଯିବା ଆସିବା କରିପାରୁନୁ, ପର ଘରେ ଶୋଉଛୁ। ଆଉ ଯେଉଁ ଢିଅ ଟିକେ ଉଞ୍ଚା ଅଛି ସେଇଠି ରୋଷେଇ କରିକି ଖାଉଛୁ। ଆମ ପିଣ୍ଡା ସାରା ପାଣି, ଜାଲ ଘେରେଇଥିଲୁ। ଆଉ ବିଶ୍ୱାସ କରିବେନି, ଏଇଠି ଗୋଟେ ମାଛ ଲାଗିଥିଲା, ମାଛ ବଡ଼ ଗଡ଼େଇ ମାଛଟି ଏଇଠି ଲାଗିଥିଲା। ଆଉ ସେପଟେ ସାରା ସେପଟରେ ମଧ୍ୟ ଆମର ଯାତ ସବାଣିଆ ଘେରା ହେଇଛି, ଯେହେତୁ ମାଟି ଘର, ସାପ ସବୁ ପଶିଯାଉଛି, ତା'ର ଭୟ ରହୁଛି। ଆମେ ବଡ଼ ମଣିଷ ଯାହା ହେଲେ ଚଳିବ, ଗୋଟେ ଛୋଟ ବର୍ଷକର ଛୁଆ ସିଏ ଅଛି, ତା ପାଇଁ ଭୟ। ଏବେ ବି ସାପ ଫେର ଗୋଟେ ନାଖିଲାଣି ନା କ'ଣ ଆସିକି। ଆଉ ପାଣି ବି ବେଶୀ ହେଇଗଲାଣି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି।